କେଣେ ନିଜର ତାପରି କେ ନାହିଁ କଳତି ତାର ସାର କମର ତା ସହି କେ ନାହିଁ ଖାଇ ନଥିଲେ ଖୁଆଇ ଦିଏ ସାଇ ଦେ ତା କୋଳେ ଆତି ମିଠା ତା ତୁଣ୍ଡ କଥା ସାଧ ମୁହଁରେ ଭାରେ ରୋଗରେ ପଡ଼ିଥିଲେ ମୁଁ ସେଜେ ଆଖିରେ ତାର ଲୁହ ସକଳ କଥା ଲଗେ ପିଠା ମନରେ ଆସେ କୁହ ବାବୁଲି କନ୍ଧେର ଗୋଡ଼ ନାହିଁ ରେ କେମିତି ଚାଲିବ ଗୋଡ଼ ଗୋଡ଼ ଲଗାଇ ଏମିତି ଚାଲିବ ବାବୁଲି କନ୍ଧେର ହାତ ନାହିଁ ରେ କେମିତି ଲେଖିବ ମଣିଷର ହାତ ଲଗାଇ ଏମିତି ଲେଖିବ ବାବୁଲି କନ୍ଧେର ଆଖି ନାହିଁ ରେ କେମିତି ଦେଖିବ ଚପାର ଆଖି ଲଗାଇ ଏମିତି ଦେଖିବ ବାବୁଲି କନ୍ଧେର ଲାକ ନାହିଁ ରେ କେମିତି ଶୁଙ୍ଘିବ ଏମିତି ଶୁଙ୍ଘିବ ବାବୁଲି କନ୍ଧେର